ପେସାରେ ସେ ଜଣେ ଶିକ୍ଷୟତ୍ରୀ, ଦୀର୍ଘ 33 ବର୍ଷର ଅଭିଜ୍ଞତା, ଆଉ ସେ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଆକାଶେ ବିଳା ସିତାରା ସମୀରେ ସୁରଭି ଭରା। କେବଳ ଏତିକି ନୁହେଁ, ସେ ତାଙ୍କର ବାକି ସମୟ ସମାଜସେବା ମଧ୍ୟ କରନ୍ତି। ଚାହିଁ ଚାହିଆ ନବନା ନୀତି ହୁଏ ଦହରା ଗୀତି ସୁରେ ମନ ଝୁରେ। ଆଜିର ଅତିଥି ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଅନିଲା ପଟ୍ଟନାୟକ। ଦେଖନ୍ତୁ ମେ 30 ଗୁରୁବାର ସକାଳ 8:30। Presenting sponsor, because precious moments are priceless, Kimji Jewelers since 1936। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।